ନିମ୍ନ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଶୁଦ୍ଧ? ଘ. ଗଣେଶ ଶୁଦ୍ଧ ଶବ୍ଦ। କିଏ ଭଗବାନ ଗଣେଶଙ୍କ ମୁଣ୍ଡ ଛେଦନ କରିଥିଲେ? ବିଷ୍ଣୁ, ପରଶୁରାମ, ଶିବ, ଦୁର୍ଗା। ଶିବ ଗଣେଶଙ୍କ ମୁଣ୍ଡକୁ ଛେଦନ କରିଥିଲେ। ଗଣେଶଙ୍କ ମୁଣ୍ଡ କାଟ ହେବା ପରେ କେଉଁ ମୁଣ୍ଡ ଲଗାଗଲା? ମଣିଷ, ହାତୀ, ବାଘ, ସିଂହ। ଗଣେଶଙ୍କ ମୁଣ୍ଡ କାଟ ହେବା ପରେ ହାତୀ ମୁଣ୍ଡ ଲଗାଗଲା। ଭଗବାନ ଗଣେଶଙ୍କୁ ଗଜାନନ ବୋଲି କାହିଁକି କହନ୍ତି? ଗଜ ବା ହାତୀର ଆନନ ବା ମୁଣ୍ଡ ଲାଗିଥିବାରୁ ଗଣେଶଙ୍କୁ ଗଜାନନ କହନ୍ତି। ଗଣେଶଙ୍କ କେତେ ପୁତ୍ର ଥିଲେ? ଗୋଟିଏ, ଦୁଇଟି, ତିନିଟି, ପାଞ୍ଚଟି। ଗଣେଶଙ୍କ ଦୁଇଟି ପୁତ୍ର ଥିଲେ। ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଶୁମ୍ଭ ଓ ନିଶୁମ୍ଭ, ମିତ୍ର ଓ ଆନନ୍ଦ, ଚଣ୍ଡ ଓ ମୁଣ୍ଡ, ଶୁଭ ଓ ଲାଭ। ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ ଶୁଭ ଏବଂ ଲାଭ। କେଉଁ ପତ୍ର କେବଳ ଗଣେଶ ପୂଜା ଦିନ ଗୋଟିଏ ଦିନ ପାଇଁ ଗଣେଶ ପୂଜାରେ ବ୍ୟବହାର ହୁଏ? ବେଲପତ୍ର, ବରକୋଳି ପତ୍ର, ତୁଳସୀ ପତ୍ର, ଅଶ୍ୱତ୍ଥ ପତ୍ର। ତୁଳସୀ ପତ୍ର କେବଳ ଗଣେଶ ପୂଜା ଦିନ ଗୋଟିଏ ଦିନ ପାଇଁ ଗଣେଶ ପୂଜାରେ ବ୍ୟବହାର ହୁଏ। ଗଣେଶଙ୍କ କେତୋଟି ପତ୍ନୀ? ତିନିଟି, ଗୋଟିଏ, ପାଞ୍ଚଟି, ଦୁଇଟି। ଗଣେଶଙ୍କ ଦୁଇଟି ପତ୍ନୀ। ଗଣେଶଙ୍କ ପିତା କିଏ? ବିଷ୍ଣୁ, ଶଙ୍କର, ନଳ, ବିକ୍ରମାଦିତ୍ୟ। ଗଣେଶଙ୍କ ପିତା ଶଙ୍କର। ଗଣେଶଙ୍କ ମାତା କିଏ? ଅନସୂୟା, ସତୀ, ପାର୍ବତୀ, ଗଙ୍ଗା ଦେବୀ। ଗଣେଶଙ୍କ ମାତା ପାର୍ବତୀ। ଗଣେଶଙ୍କ ଝିଅଙ୍କ ନାମ କ'ଣ? ଅନସୂୟା, ତାରା, ସନ୍ତୋଷୀ ଦେବୀ, ତାରିଣୀ। ଗଣେଶଙ୍କ ଝିଅ ସନ୍ତୋଷୀ ଦେବୀ। ଗଣେଶ ଦେବଙ୍କ ବାହନ କିଏ? ସିଂହ, ମୟୂର, ମୂଷିକ, ବାଘ। ଗଣେଶ ଦେବଙ୍କ ବାହନ ମୂଷିକ ବା ମୂଷା। ଗଣେଶଙ୍କ ପ୍ରିୟ ଖାଦ୍ୟ କ'ଣ? ରାଶି ଲଡ଼ୁ, ଖଜା, ମୋଦକ, ପେଡ଼ା। ଗଣେଶଙ୍କ ପ୍ରିୟ ଖାଦ୍ୟ ମୋଦକ। ଗଣେଶଙ୍କ ବଡ଼ ଭାଇ କିଏ? ଇନ୍ଦ୍ର, ବିଶ୍ୱକର୍ମା, କାର୍ତ୍ତିକେୟ, ଶାମ୍ବ। ଗଣେଶଙ୍କ ବଡ଼ ଭାଇ କାର୍ତ୍ତିକେୟ ବା କାର୍ତ୍ତିକ। ମହାଭାରତ କିଏ ଲେଖିଥିଲେ? ସରସ୍ୱତୀ, ଗଣେଶ, ବାଲ୍ମୀକି, ବଶିଷ୍ଠ। ମହାଭାରତ ଗଣେଶ ଲେଖିଥିଲେ। ବ୍ୟାସଦେବ ଶ୍ଲୋକ କହୁଥିଲେ ଏବଂ ଗଣେଶ ଶ୍ଲୋକକୁ ବୁଝି ଲେଖୁଥିଲେ। ମହାଭାରତ ଲେଖିବା ପାଇଁ କେତେ ବର୍ଷ ଲାଗିଥିଲା? 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ। ମହାଭାରତ ଲେଖିବା ପାଇଁ 3 ବର୍ଷ ଲାଗିଥିଲା। ମହାଭାରତ ଲେଖିବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟାସଦେବ ଏବଂ ଗଣେଶ କେତେ ଥର ବିଶ୍ରାମ କରିଥିଲେ? 36 ଥର, 3 ଥର, 7 ଥର ବିଶ୍ରାମ କରିନଥିଲେ। ମହାଭାରତ ଲେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟାସଦେବ ଓ ଗଣେଶ ବିଶ୍ରାମ କରିନଥିଲେ। ଜ୍ୟୋତିଷ ଅନୁସାରେ ଗଣେଶ କେଉଁ ଗ୍ରହର ଦେବତା? କେତୁ ଗ୍ରହ, ଶନି ଗ୍ରହ, ବୁଧ ଗ୍ରହ, ମଙ୍ଗଳ ଗ୍ରହ। ଜ୍ୟୋତିଷ ଅନୁସାରେ ଗଣେଶ କେତୁ ଗ୍ରହର ଦେବତା। ଗଣେଶଙ୍କୁ କାହାର ଦେବତା କୁହାଯାଏ? ବୁଦ୍ଧିର ଦେବତା, ଶକ୍ତିର ଦେବତା, ଧନର ଦେବତା, ମୃତ୍ୟୁର ଦେବତା।
ଗଣେଶଙ୍କୁ ବୁଦ୍ଧିର ଦେବତା ବୋଲି କୁହାଯାଏ। ଗଣେଶ ପୂଜା ଦିନ କାହାକୁ ଦେଖିବା ଅଶୁଭ ବୋଲି କୁହାଯାଏ? ଚନ୍ଦ୍ର, ପେଚା, ବାଦୁଡ଼ି, ସାପ। ଗଣେଶ ପୂଜା ଦିନ ବା ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦେଖିବା ଅଶୁଭ ବୋଲି କୁହାଯାଏ। ଗଣେଶ କିପରି ଜନ୍ମ ନେଲେ? ଶିବ ପୁରାଣ ଅନୁସାରେ ପାର୍ବତୀ ନିଜ ଶରୀରର ମଇଳାକୁ ଏକାଠି କରି ମୂର୍ତ୍ତି ତିଆରି କଲେ ଓ ଜୀବନଦାନ ଦେଇଥିଲେ। ଏପରି ଗଣେଶଙ୍କ ଜନ୍ମ। ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ? ମୁକ୍ତା ଓ ହାସ୍ୟ, ରିଦ୍ଧି ଓ ସିଦ୍ଧି, ମାୟା ଓ ଛାୟା, ଉର୍ବଶୀ ଓ ବୈଶାଳୀ। ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ ରିଦ୍ଧି ଓ ସିଦ୍ଧି। ନିମ୍ନ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟା ଗଣେଶଙ୍କ ନାମ ନୁହେଁ? ଗଜାନନ, ଏକଦନ୍ତ, ବିନାୟକ, ବୀଣାପାଣି। ବୀଣାପାଣି ଗଣେଶଙ୍କ ନାମ ନୁହେଁ। ଗଣେଶ ପୂଜା ପରଦିନ ପଶ୍ଚିମ ଓଡ଼ିଶାରେ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ, ଟୋକି ପର୍ବ, ଛତର ଯାତ୍ରା, କୁମାର ପୂନେଇଁ। ଗଣେଶ ପୂଜା ପରଦିନ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଏ।